ଆଜି ବର୍ତ୍ତମାନ ଆମର ଗୋଟେ ଭୋଜି ହେବାକୁ ଯାଉଛି, ହ୍ୟାଲୋ, ଭୋଜି ହେବାକୁ ଯାଉଛି। ଭୋଜି ପାଇଁ ଦେଖ ଆମେ କାଠ ରେଡି କରିଦେଇଛୁ, ଦେଖ ପୁରା। ଏଇ ଯୋଉ ଭୋଜି ହେଉଛି ଏଇଟା ଗୋଟେ ସ୍ପେଶିଆଲ ଭୋଜି, ୟା ନାଁ କ'ଣ ଜାଣିଛ? ରାତି ଅଧିଆ ବିଲ ଭୋଜି। ରାତି ଅଧିଆ ବିଲ ଭୋଜି ମାନେ ମୁଁ ରେକର୍ଡିଂରେ ଦେଖେଇବି ପାରିବିନି, ଏତେ ଅନ୍ଧାର ଥିବ ଗୋଟେ ବିଲରେ, ପୁରା ଶୂନଶାନ ଜାଗା ଥିବ। ହେଇଟି ଚୁଲି କରାହବ, ରୋଷେଇ କରାହବ, ତେଣୁକରି ରାତି ଅଧିଆ ପୁରା ବିଲରେ। ଇଏ ହେଉଛି ରାତି ଅଧିଆ ବିଲ ଭୋଜି, ମୁଁ ଦେଖିବି ଜାଗ। ଚାଲ ହଁ, ଇଟା ଯୋଡ଼ କରିଥିବୁ ପୁରା, ହେଇଟି ଗଲା ଥର ଯୋଡ଼ କରିଥିଲୁ, ଫିର୍ ଆଜି ଆଉ ଥରେ ଭଲସେ କରିବୁ। ହଉ ଦେଖ ବସ୍, ମାନେ କିଛି ଦିନ ତଳେ ଭିଡ଼ିଓରେ ଦେଖେଇଥିଲି, ଏଇଠି ରାତିରେ ଗଛରେ ଏଇ ଯେଉଁ ବଗ ସବୁ ବସନ୍ତି ରେଡିୟମ ଲାଇଟ୍ ଭଳିଆ ଦେଖାଯାନ୍ତି। ଦେଖ ସନ୍ଧ୍ୟା ହେଲା, ସବୁ ଫେରିଲେ ତାଙ୍କ ଗଛକୁ, ଏଇଠି ଏଇନେ ଶୋଇବେ ରାତିରେ। ଆରେ ବା ମସ୍ତ ଦେଖାହଉଛନ୍ତି ଦେଖ। ବେହସ ମାନେ ଦେଖିଦିଅ, ମୁଁ ଯୋଉ କହୁଥିଲି ଆଜି ଆମର ଅନ୍ଧାର ରାତିର ବିଲ ଭୋଜି, ସମସ୍ତେ ଆମ ବାବୁ, ଆମ ବଡି ବିଲ୍ଡର ରିକି, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲୋକଟା, ତୋତ ମୁହଁରେ ମାଲୁ ଲାଇଟା, ଚଷମାଧାରୀ ଗଟିଗଲା, ଚଷମାଧାରୀ ନରୀ। ଏ ଭାଇ ନରୀ ଜାଗାରେ ଯଦି ନାରୀ କହିଦେଲେ ବିପଦ ହେଇଯିବ, ଚଷମାଧାରୀ ନରୀ ଆମ ଆମ ବବଲୁ ମହାନ୍ତି, ଆଉ ମୁଁ ଆପଣ ସମସ୍ତଙ୍କର ହରିବୋଲିଆ। ଆଜି ଆମର ଦେଖ ଥରେ ମୁଁ ବୁଲେଇ ଦେଇଛି, ଦେଖ କିଛି ବେଶୀ ଦେଖାଯିବନି କିନ୍ତୁ ଜାଣିପାରିବ, ପୁରା ବିଲ ମଝିରେ ଅଛୁ, ବିଲ ମଝିରେ ପୁରା ଅନ୍ଧାର। ଆଜି ତ ହେଲେ ଲାଇଟ୍ ଖଣ୍ଡକ ଆସିଛି, ୟା ପୂର୍ବ ଥର ଯେବେ କରିଥିଲୁ କିଛି ଲାଇଟ୍ ନଥିଲା, ମୋବାଇଲରେ ମୋବାଇଲ ଟଚ୍ ମାରି ମାରି ରୋଷେଇ, ତାର ଗୋଟେ ଅଲଗା ମଜା ଅଛି। ଏମିତି ଦିନେ ଦିନେ କରିବେ, ୟାର ମଜା ନିଅନ୍ତୁ। ଚାଲ ଆରମ୍ଭ ହେଲା, ମୁଁ ଦେଖୁଛି ଆଗକୁ କ'ଣ ଚାଲିଛି ସବୁ, ଆମର କେମିତି ରାନ୍ଧିବୁ କେମିତି ଖାଇବୁ ସବୁ ଦେଖେଇବି, ଦେଖୁଥାଅ। ଅନ୍ଧାର ରାତିରେ ବିଲ ଭୋଜି ନା, ତୁ ସେଇଟା ନେଇଯା, ଏଇଟା ନେଇଯା, ବାକି ଭଲ ଛୁରୀଟା ଆଣିଥିବ ପିଆଜ କାଟିବାକୁ, ଆଣିଛୁ ଏଇଟା, ବାକି ଦେଖି କାଟି ହଉନଥିଲା ଗଲା ଥର। ନଙ୍କା ନୁକି ସବୁ ଅଛି, ଦେଖିଦିଅ ସମସ୍ତଙ୍କୁ। ବର୍ତ୍ତମାନ ଦେଖ ଲାଇଟ୍ ପାଖକୁ ଆସିଲି, ବର୍ତ୍ତମାନ ଯାଉଛୁ ଆମେ ଇଟା ଯୋଗାଡ଼ କରି ଶୁଭେନ୍ଦ୍ର ମୋର, କମେନ ଟିକେ ଟିକେ ଆଜି ବ୍ଲକ୍ଟା ଟିକେ ଅନ୍ଧାର ଅନ୍ଧାର ହେଇପାରେ କିନ୍ତୁ ଟିକେ ଚଳେଇଦେବେ, କମେନ ଆମେ ତ ଜାଣିଛୁନି ଅନ୍ଧାର ରାତିରେ ବିଲ ବୁଝି କରୁଛୁ। ଆଉ ଇଟା ଖୋଜିକି ବର୍ତ୍ତମାନ ଚୁଲି କରାହବ, ସବୁ ଅଲଗା ଅଲଗା ପିଲାଙ୍କୁ ତାଙ୍କ ତାଙ୍କ ଟାସ୍କ ଦେଇଦେଇଛି, କିଏ କ'ଣ କରିବେ, ଆଉ କୁହାହେଇଛି କି ଠିକ 20 ମିନିଟ୍ ଆସି ପହଞ୍ଚିବେ ଏଇଠି, ତାପରେ ପୁଣି ଆଗକୁ ବଢ଼ିବୁ ଆମେ ଆମେ ଚୁଲି ରେଡ଼ି କରୁଛୁ। ଦେଖିଦିଅ ଆମର ଖାସ କରିକି ଯିଏ ମେନ୍ ରୋଷେଇଆ ଚୁଲି ରେଡ଼ି କରିସାରିଲେଣି, ଅନ୍ଧାରରେ ଚୁଲି ପୁରା ଫୁଲ୍ ବଢ଼ିଆସେ ରେଡ଼ି କରିଦେଇଛି, ସବୁ ସିଷ୍ଟମ୍ ଦେଖ ଆମ ରେଡ଼ି, ଭାତ ଅଲଗା ବସିବ, ଚିକେନ୍ ଅଲଗା, ପନିର ଅଲଗା, ସବୁ ଅନ୍ଧାରିଆ ଅନ୍ଧାର ଅନ୍ଧାର ରାତିରେ ବିଲ ଭୋଜି, ୟା ନାଁ ହେଉଛି ଏଇଟା। ଓ ମଗ୍ନି ଦେବତା ନମ, ଚୁଲି ଚୁଲା ନମ, ନମ ଶିବାୟ, ଓମ ନମ ଶିବାୟ, ଦେବତ୍ରଙ୍ଗ ବୋଲି ଓମ ନମ ଶିବାୟ, ଗୋ ଗଣପତି ନମ, ଜେ ଗୋ ମାତା କି ଜେ, ସମସ୍ତଙ୍କୁ ଡାକିଦେଲୁ ଏଥର ଲାଗିବ। ଆମର ଭାତ ପାଣି ବସିଛି, ବର୍ତ୍ତମାନ ଚାଉଳ ପଡ଼ିବ, ବାସମତୀ ଚାଉଳ ଆସିଛି, ଦାବତ ନା ଇଣ୍ଡିଆ ଗେଟ୍, କ'ଣଟା ଆସିଛି, ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍। ଦେଖିଦିଅ ଦର୍ଶକ ବନ୍ଧୁ ଆମ ଗୋଷ୍ଠୀ, ଆମର ଭାତ ହେଇଗଲା, ବର୍ତ୍ତମାନ ଚିକେନ୍ ବସିବ, ଚୁଲି ବି ଫାଙ୍କା ଅଛି, ଆଉ ଅନ୍ଧାର ରାତି ଅଛି, ଆଉ ବିଲ ଅଛି, ସମ୍ବଲପୁରୀ ଗୀତ ଅଛି, ଆଉ ଆମ ଛୁଆ କଡ଼େଇ ଧରି ବସିଛି, ପାଗଡ଼ା ସରିଗଲା, ହଁ ଗୋଟେ ମକା ପାଗ କରାହେଇଥିଲା। ବିଲ ଭିତରେ ରାତି ଅଧରେ ଯୋଉ ହୁଳହୁଳି, ଲୋକ କେବେ ଭୂତ ପ୍ରେତ ବୋଧେ ବାହାରିଲେ, ନହେଲେ ଆମକୁ କଣ ଭାବିଲେ କହ ତ, ଅଘୋରୀ ଫୋଘୋରୀ ଭାବିବେ, ଏରା ଆସିକି ନିଆଁ ନୁଇଁ ଜଳିକି ବୋଧେ ହାଡ଼ ହୁଡ଼ି ପୋଡ଼ିକି
ଯୋଉ ତନ୍ତ୍ର ମନ୍ତ୍ର ଶିଖୁଛନ୍ତି। ମୋର ଚିକେନ ମସଲା ଗୋଳେଇକି ବସେଇ ଦିଆହେଲା, ପନିର ଏପଟେ ରେଡି ହେଇଗଲା, ପିଲା ବି ଆମର ରେଡି, ଜାଳ ବି ରେଡି ଦେଖ। ଆଉ ଏପଟେ ଇଏ ମା, ଏପଟେ ଆମ ବଡି ବିଲ୍ଡରକୁ ବବୁଲୁ ମହାନ୍ତି ରେଡି। ଏଇ ଯୋଉ ଶୁଣ, ଏଇ ଯୋଉ ଓପନ ବିଲରେ ଯୋଉ ମାନେ ମଜା ମାରୁଛନ୍ତି ତାଙ୍କୁ ଦେଖିକି ଲୋକ କହିଲା ଆମର ଭାଗ୍ୟ ହେଲା, ଆମେ ପଡ଼ିଥାନ୍ତା ଏମିତି ଟିକେ। ପବନ ହଉଛି ସୁଲସୁଲିଆ, ଓହୋ ଏରା ତ ଗାଧିକି ଆସିଲେ ନଳ କରୁ। ଇଏ ବୋପା କାମର କଷା ଦେଖ ବୋପା ମା ଯାହା ଦିଶୁଛି ଆଜି ଖାଇବ ରେ ପିଲେ। କିରାନା କିବ ମୁଁ କହିପାରିବି, ତୁ ଖାନା କିବ ଇଏ ମା ଲୋ ଏଇ ଯୋଉ କଷା, ହଁ ଖାଉଥିବ ହାତ ଧୋଉଥିବ ରେ ଛୁଏ। ଇଏ ଚିକେନ ପାଇଁ ବହୁତ ଉତ୍କୃଷ୍ଟ, କଣ ତ ଉତ୍କୃଷ୍ଟ ନା ୟାର ଉତ୍କଣ୍ଠା ବହୁତ, କିନ୍ତୁ ଇଏ ଚିକେନ ଖାଏନି, ଇଏ ସାଧା ବାଲା ପନିର। ଆଉ ଦେଖିପାରୁଥିବେ ଚତୁର୍ଦିଗ ଅନ୍ଧାର, ଚତୁର୍ଦିଗ ଅନ୍ଧାର, ଚତୁର୍ଦିଗ ଅନ୍ଧାର। ଆମ ପନିର ଫୁଲ ରେଡି, ବୋବାଲ ଲାଗୁଛି ବୋପା ମା। ଆମର ପୁରା କ୍ରିମ ଦେଖାଯାଉଛି, କ୍ରିମ ଭଳିଆ ତରକାରୀଟି। ଆଉ ଏମାନେ ଆମର ମାନେ ଭାବ ଚିକେନ ପକୋଉ ପକୋଉ କହିଲେ ଆମକୁ ଦିଅ କଷା, ମାନେ ଚିକେନଟା ଖାଲି ପଡ଼ିଛି ମସଲା କହିଲେ କଷା ଦିଅ। ହଉ ହଉ ଇଏ ପ୍ରାୟ ଆମର ହେଇଗଲା, ଆମେ ବର୍ତ୍ତମାନ ଖିଆପିଆ ଆରମ୍ଭ କରିବୁ, ମୁଁ ଦେଖଉଛି ଆଗକୁ। ଇଏ ବୋପା, ଇଏ ବୋପା, ଇଏ ବୋପା, ଇଏ ବୋପା, ହଁ ଏଇନେ ହେଇଗଲା। ଆଗ ଅଧଘଣ ନାଚିବ ତାପରେ ଖାଇବାକୁ ଦେବି, ନହେଲେ ଖାଇବାକୁ ଦେବିନି। ହଁ ଇଏ ଫୁଟି ଯାଅ, ଫୁଟି ଯାଅ, ପାଣି କମିଯିବ, ମୋଟା ମୋଟା ଝୋଳ ହବ, ବଢ଼ିଆ ଲାଗିବ। ଦେଖିଦେ ବର୍ତ୍ତମାନ ଆମର କରେଣ୍ଟ ମାହୋଲଟା କ'ଣ, ଖାଲି ହାଡ଼ ହିଁ ହାଡ଼, ହାଡ଼ ହିଁ ହାଡ଼। ଶୁଣ ପୁଣି ଆମର ହେଇଛି ଖତରନାକ ଭାତ ରହିଛି, ମୁଁ ଛୁଇଁବିନି ରେ, ମୁଁ ଚିକେନ ଧରିଛି। ଆଉ ଜଣେ କିଏ ଖୋଲ ନହେଲେ ଏଠୁ ନରି ଆମର କହିବ ଏ ଭାଇନା ଆଇଁଷ ଛୁଇଁଦେଲ। ଆମର ଇଣ୍ଡିଆ ଗେଟ୍ ଚାଉଳର ଭାତ ଓ ଖାଇ ସାରିଲା ପରେ କାଲି ବ୍ଲଗରେ ହିଁ ଜାଣିବ ଯେ ଆଇଁଷ ନିରାମିଷ ଜିନିଷ। ନେକ୍ସଟ ଭୋଜିରେ ଆମକୁ ହାଣିଦେବ, ଖଣ୍ଡାରେ ହାଣିଦେବ, ଓ ଆମକୁ ହାଣ ଦେଗା ମହାଭାରତ। ହଁ ଠିକ ଠିକ ହେଉ, ୱାର୍ଡ଼ଟା ସେ କହେ ମହାଭାରତ ହବ ଯଦି ତା ନନଭେଜରେ, ଏ ଯେଉଁ ଭେଜରେ ନନଭେଜ କି ଛୁଇଁଦେଲା। ଦେଖ ଏସବୁ ଭିତରେ ଫାଇନାଲି ମୁଁ ମୋ ଚେହେରା ଟିକେ ଦେଖେଇଦେଲି। ଆଜି ଗୋଟେ ନୂଆ ପଇତା ମୋ ବାପା କରିଦେଇଥିଲେ ମୋ ଲାଗି, ମୁଁ ଏଇଟା ପିନ୍ଧିଛି ଦେଖ, ପୁରା ବଢ଼ିଆ, ମାନେ ମୁଁ ଯେମିତି ମୋଟା ସୋଟା କି ମୋ ପଇତା ବି ସେମିତି ମୋଟା ସୋଟା ପଇତାଟେ ହେଇଛି। ବ୍ରାହ୍ମଣିଆ ଲୋକ ପଇତା ପଇତା ପିନ୍ଧିକି ଆଜି ରୋଷେଇ କରାହେଇଛି। ଆଉ ବିଲ ଭିତରେ ସୁଶିଲା ପବନ ସାର୍ଟ ପାର୍ଟ ଖୋଲି ଦେଇକି ଗାମଛାଟେ ବାନ୍ଧିକି ଅଣ୍ଟାରେ ଯେଉଁ ରୋଷେଇ କଲେ ମଜା, ସେ ଆଉ ମିଳିବନି ଆଉ କେଉଁଠି। ମୁଁ ଏଇଠୁ ଗଲା ପରେ ଏ ଛୁଆମାନଙ୍କୁ ବହୁତ ମିସ୍ କରିବି। ନାଚ ନାଚ, ହଁ ଇଆଡ଼େ ନିଜ ଆଡ଼କୁ ନିଜ ନାତିଟି ତାକି ଏଇ ଗୁଆ ଘିଅ, ଗୁଆ ଘିଅ ଲଗେଇ ନାଚିବା ପୁରା ରେଡ୍ ରେଡ୍ କରିଦେବ। ଦେଲେ ଘୋଡ଼ୁଣିଟା, ଦେଲେ ଘୋଡ଼ୁଣିଟା, ନାଇଁ ହେଟା ଥଣ୍ଡାଟା, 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 ଇସକୁ ହମ୍ ଘୋଡ଼ା ଦେଙ୍ଗେ, ଘୋଡ଼ା ଦେଙ୍ଗେ। ଏରା କୁଆଡ଼େ ଯାଇଥିଲେ ଓ ପାଣି ଆଣିକି, ଆରେ ପାଣି ଆଣିଲ ନା ଆଉଥରେ ଗାଧେଇ ପଡ଼ିଲ, ପୁଣି ଥରେ ଖାଲି ପାଣି ଆଣିଲ, ହଉ ଆସ। ଏବେ ଆମର ଗୀତ ବାଜିବ, ଗୁଆ ଘିଅଠୁ ଆରମ୍ଭ କରିକି ଓରା ଭାତ ଫରୁଆ ଭାତ ଚିକେନ ଫିକେନ ସବୁ ବାଜିବ, ଛୁଆ ନାଚିବେ ଆମର। ଏ ବୋପା ବୋପା ବୋପା, ଇଏ ଗୁଆ ଘିଅର ନୂଆ ଷ୍ଟେପ ନା। ଶୁଣୁ ମୋବାଇଲ ଆଡ଼େ ଯୋଉ ଧରୁଛୁ ନିଜ ମୁହଁକୁ ଦେଖାଯାଏ, ସେଟା କ୍ୟାମେରାରେ ଦେଖାଯିବ, ନହେଲେ କ'ଣ କହୁଛ କହ, ହଁ ଏଇନି ଦିଶୁଛି ଦେଖେ, ନହେଲେ ଖାଲି ଧଳା ଧଳା ଦିଶିବ। ମୋତେ ଲାଗୁଛି ଆମେ ଯେତିକି କାଠ ଆଣିଥିଲେ ସେତିକି ଜାଳିକି ଏ ଏରିଆ ସାରର କାଠ ଆଣିକି ବବୁଲୁ ପୋଡ଼ି ଦେବାକୁ ଚକର ଅଛି। ଓ ବାଜା ବାଜା କିଆ।
ୱାଓ ବୁଟ୍ର ସ୍ପିକର ଏ ଆଗ ଆଗ ନାଚ ନାଚିକି ତଳଟା ସମାନ କରିଦିଅ ତାପରେ ପୁଣି ପାଲ ପକେଇ ଖାଇବା ମତେ ନା ଆଉ ମତେ ମତେ ଆଉ ଜଣଙ୍କର ମୋବାଇଲଟା ଲଗେଇ ଦିଅ ଲାଇଟ ଦେ ମୁଁ ଲାଇଟ ପକେଇ ପକେଇ ରେକର୍ଡିଂ କରିବି ଦିଅ ହଁ ଆରେ ମତେ ଆଉ ଜଣଙ୍କ ମୋବାଇଲ ତକ ଲାଇଟ ଲଗେଇକି ଆଉ ଗୋଟେ ଦିଅ ନାଇଁ ତମେ ଗୋଟେ ଧରିଥାଅ ଜଣେ ଆଉ ଜଣ ପକାଅ ମତେ ଆଉ ଗୋଟେ ଦିଅ ନହେଲେ ସ୍ପିକର୍ଟା ଧରିଦିଅ ଗୁଡ଼ି ହେଲେ ତୁମେ ମିକ୍ସଚର ତୁମେ ବିଅର ଧର ଭିଡ଼ିଓ କର ହେଲା ଚାଲିଛି ହେଲା ଅନ୍ ଥାଉ ଏଇଟା ଧର ହଁ ଏଇଟା ଗୋଟେ ଏଇଟା ଗୋଟେ ଧର ବଦଳି କହୁଛ ଆମେ ମଦ ପିକି ଆମକୁ ଏତିକି ହଉନି ତାଙ୍କୁ ଏତିକି ହେଲାଣି ନିଶା ଚୋର ଦେଖା ଏଇଟା ମୋ ପୁଅ ଦେଖିଲେ ହସିବ ଗୀତ ଲାଗିଲେ ହିଁ ମଜା ଗାର ଯେମିତି ହେଇନି ସେଟା ବଢିଆ ହେଇଛି ଏମିତି ମୁଁ ପଛପଟେ ଗୁଆ ଘିଅ ଗୁଆ ଘିଅ ଗୁଆକୁ ଗୁଆ ଘିଅ ମୋ ପତ୍ରିଙ୍ଗ ନାଚ କହିଲୁ ଗୁଆକୁ ଗୁଆ ଘିଅ ପାଚିଲା କେନ୍ଦୁ ମୋ ଚପଲକୁ ଫୁଲ ମଲି ଫୁଲ ହାଲରେ ହେ ମୋ
ଆସିଲା ଗୋଟା ଯାହାଜ ବନ୍ଦ କରିଦେଲା ବନ୍ଦ କରିଦେଲା ଲୋ ବନ୍ଦ କରିଦେଲା ନିଜା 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 ନିଶା ହେଇଗଲା ନିଜା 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 ନିଶା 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 ପଛାଡ଼ କରୁଛୁ ଗୋଡ଼ ମାନୁ ଆସ ଏମିତି ଏମିତି ଆଗକୁ ଯିବା ପୁଣି ପଛକୁ ଆସିବା ହେଲା ପେକ ବଢେଇ ଦେ ସାଙ୍ଗ ପେକ ବଢେଇ ଦେ ରାମଦିଲି ଇଏ ଭାଇ ଯୋଉ ପୁଣି ସାଉଣ୍ଡ ଖୋଲିଲା ଯୋଉ ନାଚୁଛନ୍ତି ଦେଖା ଦେଖା ଦେଲେ ବୁଢା ଅନୁରୋଧ
କରିବି ତୋ ପାଇଁ ଓହୋ ରାଇତା ମାଟୁ ଚଟୁ ଚଟୁ ଚଟି ତା ପାଟୁ ପେଟୁ ଖାଇବା ତୁ ଆସିଲେ ଆତ୍ମା ମୋ କଥା ହି ପାଇଁ ଓହୋ ଇଏ ସେ କଣ ହବ ଭାତଟେ ହବ ହବ ଡାଲିଟେ ହବ ଡାଲି ହେଇନି ଡାଲିଟେ ହବ ଡାଲି ହେଇନି ଡାଲି ହେଇଲେ ଭାତଟେ ହବ ଡାଲିଟେ ହବ ଚିକେନଟେ ହବ ଆଉ ପାଣି ବି ଖୁବ୍ଦ ଖୁବ୍ ହେଇ ସାଇଲାଣି ହେଇଛି ଆମର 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 ବିନା ନିମନ୍ତ୍ରଣରେ ନରି ପଶିଛି ସବୁଠେ ପହଞ୍ଚି ବିନା ନିମନ୍ତ୍ରଣ ଆମର ଡ୍ୟାନ୍ସ ପ୍ରୋଗ୍ରାମ ସରିଲା ବର୍ତ୍ତମାନ ଗୀରା ପ୍ରୋଗ୍ରାମ ଆରମ୍ଭ ହେଲା ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଜୟ ଭାରତ ମାତା କି ଜୟ ଜୟ ହିନ୍ଦ ଭାରତ ମାତା ଜୟ ହିନ୍ଦ ବାଏ ବାଏ ଲାଗି ବାଏ ବାଏ ଲାଗି ବାଏ ବାଏ ଲାଗି ସରିଲି ସରିଲି ସଦର କି କେତେ କରୁଛି ଜୟ ହିନ୍ଦ ସରିଲି ବାଏ ବାଏ ନାହିଁ ଖାଲି ଜୟ ହିନ୍ଦ 10 ମାସ ହେଲା ଧର ଦିନେ ନା କାଟେ କାଟେ ଟିକେ କାଟେ ଖାଇବା ଆମର ହେଲା ମୁଖ କାଟ ଛୋଡବା କାକୁ କହୁଥିଲେ ନା କାକୁ ନାନୀ ଧନ୍ୟବାଦ ମାନେ ମୁଁ ତାଙ୍କୁ ନାନୀ ଦେଖିବି ତ ହଉ ମୋ ଭିଡିଓ ଯଦି ଦେଖୁଛ ନାନୀ ତାହେଲେ ବହୁତ ବହୁତ ଧନ୍ୟବାଦ ମୋ ଭିଡିଓ ଦେଖୁଥିବାରୁ ଆମର ମେନ୍ ବଢାଳିଟା ଭାତ ବାଡ଼ ହଉଛି ଚପଲ ପିନ୍ଧିକି ଚପଲ ପିନ୍ଧ କେ ବାଡ଼ରେ ଖୁଲ କେ ବାଡ଼ ଯେତିକି ଭାତ ସେ ବର୍ତ୍ତମାନ ଦେଲୁ ସେ ସେତିକି ଆଗରୁ ଖାଇସାରିଛି ହେଇ ସାର ଭାବିକି ଯେତେ ଯେତେ ପ୍ଲାନିଂ କରେ ଭୋଜି କରିବ ଯେତେ ମାନେ ସବୁ ଜିନିଷ ଭାବିକି ଭୋଜି କରିବ ଲାଇଟ୍ ଫାଇଟ୍ ଲଗେଇକି ଏ ମଜା ପାଇବନି ଏ ଅନ୍ପ୍ଲାନ୍ ଜିନିଷ ଅନ୍ଧରା ମାନେ ଅନ୍ଧାର ରାତିରେ ବିଲ ଭୋଜି ବିଲ ମାଳିଆ ଭୋଜି ଆମର ଆଜି ମାନେ ସତରେ ଏ ଭାଇ ଏ ଭାଇ ଶିଆଳ ଦେଖିଲ ଲାଇଟ୍ ଟି ଲଗେଇଲି ବୋଲି ନା ନହେଲେ ଏଇନେ ଶିଆଳ ଆଲୋ ଦେଶୀ କୁକୁର ଟି ଲ ରିକି ଦେଶୀ କୁକୁର ଶିଆଳ କ୍ୟା ଭାବିଲି ଦେଶୀ କୁକୁର ଟି ଆମର ପିଆଜ ଲେମ୍ବୁ ଲେମ୍ବୁ ଆଉ ନାଇଁ କି ଲେମ୍ବୁ ଫାଳ ଆମକୁ ଦିଅ ଥିବ ରେ ଲେମ୍ବୁ ଫାଳ ମତେ ଦବ ରେ ମୁଇଁ ଲେମ୍ବୁ ଖାଇବି ଫାଳେ ଝୋଲଟେ କରିବା ନା ଦେଖ ଦର୍ଶକ ବନ୍ଧୁ ଆମେ ସମସ୍ତେ ଛୁଆ ଆମର ଖାଇବାକୁ ଆରମ୍ଭ କଲେ ସେ ତାଙ୍କର ପନିର ଭାତ ଇଏ ଆମେ ସବୁ ଚିକେନ ଭାତ ପବନ ବଢିଆ ପବନ ହଉଛି ସୁଶୀଳା ପବନ ମୁଁ ଲାଇଟ୍ ରେ ଦେଖେଦଉଛି ଆମେ କିଏ କିଏ ଆମର ଇଏ ହଉଛି ଚଷମାଧାରୀ ନରି ବବଲୁ ମହାନ୍ତି ରିକି ବଡିଗାର୍ଡ ବାବୁ ଜେନା ଆଉ ଇଏ ଆମ ରୋଷେଇଆ ଶୁଭେନ୍ଦୁ ମାନେ ରୋଷେଇଆ ତ ଛାଡ ଯେତିକି ଯେତିକି ପରିବା କଟାଳି ଇଏ ପରିବା କଟାଳି କାଟିଦେବ ପରିବା ମାନେ ଶହେ ଲୋକଙ୍କର ଆରମ୍ଭ କରିବା ହଁ ହରି ବୋଲ ଆନନ୍ଦ କୁମାର ହରି ବୋଲ ହରି ହରି ବୋଲ ଟ୍ୟୁସନ ପିଲା ବର୍ଷ ଦୁଇ ଗୁଣ ହଉ ହରି ହରି ବୋଲ ହଉ ଠିକ ଅଛି ଆମେ ଖାଉଛୁ ଖାଇସାରିଲା କଥାବାର୍ତ୍ତା ଆମ ଛୁଆ ଖାଇସାରିଲେଣି ମୁଁ ବି ଖାଇସାରିଲିଣି ସାଙ୍ଗସାଥି ହେଇକି ଖାଇବାର ଯୋଉ ମଜା କୁହନି ମୋର ତ ନିଜର କେହି ସାଙ୍ଗସାଥି ନାହାନ୍ତି ମୁଁ ୟାଙ୍କ ସାଙ୍ଗରେ ବଢିଆ ମଜା ମାରୁଛି ଆଉ ଆମ ସାଙ୍ଗରେ ଦେଖ କେତୋଟି କୁକୁର ଆସିକି ଅନେଇଛନ୍ତି ଆମେ ଯୋଉଟା ଖାଇଲୁ ସେ ହାଡ଼ଗୁଡ଼ି ଖାଇବ ଖାଇବ
ତମକୁ ଆମେ ଦବୁ, ତମେ ଏତେ ସମୟ ଅପେକ୍ଷା କରିଛ। ଏ କୁକୁର ମାନେ ଦେଖେ କେତେ ବଫାଦାର, ସେ ଆମକୁ ଚିହ୍ନିଲେ କି କଣ କଲେ? ସେ ଯୋଉ ଆରତୀର ଲୋକ ତାଙ୍କୁ ଫୁକିଦେଲେ। ଆମର ଏତିକି ବଳିଛି, ଆଜି ଭଲ ଲାଗୁଥିଲା, ଟିକେ ରାଗ ଅଂଶ ଥିଲା ବଟ ଭଲ ଲାଗୁଥିଲା। ଆମେ ବର୍ତ୍ତମାନ ରାତି ଅଧରେ ଏଠି ଯୋଉ ଭୋଜି କରୁଛୁ, ଏଭଳିଆ ଜାଗାରେ ଦେଖ ବସିକି ଆମେ କୋଉ ଟପିକ୍ ରେ ଡିସ୍କସନ କଲୁ ଘଣ୍ଟାଟେ ଜାଣିଛ? ଭୂତ ଭୂତ ପ୍ରେତ, କିଏ କୋଉଠି ଦେଖିଛି ନ ଦେଖିଛି। ସେ ଯୋଉ କହୁଥିଲୁ, ସେ ଯୋଉ କହୁଥିଲୁ ଯାଇଥିଲୁ ବାରିଆଡକୁ, ମାନେ ଛାଇଟେ ପୁରା ପୁରା ସରିଛି ନହେଲେ ଆଉ ଥରେ ହେଇଯାଇ ଦୌଡ଼ିଲୁ କହିଲେ କଣ ଦୌଡ଼ିଲୁ? ମୁଁ ତାର କାହାକୁ କିଛି କହିନି, ଜାଣ ଘରେ ଜାଣେ ଚୁପିନା ବସିଲି ଫାଷ୍ଟ ଫାଷ୍ଟ ବୁଲେଇଲା ପରେ କହିଲେ କଣ ହେଲା? ମୁଁ କହିଲି ଏଇଗୁଡା ଦେଖିଲି ଆଉ, କହିଲା ନା ଆମେ କିଛି ନୁହେଁ, ଆଜି 10 ସରିଲାଣି, 11 ସରିଲାଣି, ଆଜି 11 ନା 12 ସରିଲାଣି। ହଉ ବାହାରିବା। ଆମର ଭୋଜି ସରିଲା ପରେ ଗାଁ ମୁଣ୍ଡରେ ଥିବା ନଳକୂଅରେ ଦେଖ ପିଲା ବାସନ ମାଜୁଛନ୍ତି, ମାନେ ଖୁସିରେ ମାଜୁଛନ୍ତି, କେହି ବି ଦୁଃଖରେ ମାଜୁନାହାନ୍ତି, ସବୁ ଖୁସିରେ। ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଆସିବ ନିଜ ନିଜ ଘରକୁ ଦେଖିକି ଯିବ ରେ, ଯୋଉ ରାତି ଯାକ ଭୂତ କଥା ହେଲଣି। ସାଇକେଲ କୋଉଠି ଅଛି? ହଉ ଆମର ଭୋଜି, କି ଭୋଜି କିରେ? ଏଇଟା ଅନ୍ଧାରିଆ ଭୋଜି, ବିଲମାଳିଆ ଭୋଜି, ବିଲମାଳିଆ ମାନେ ଅନ୍ଧାର ରାତିରେ ବିଲ ଭୋଜି, ବିଲମାଳିଆ ଭୋଜି ସକ୍ସେସଫୁଲି ସରିଲା। ଏସବୁ ଜିନିଷ ଗୋଟେ ଗୋଟେ ମେମୋରେବଲ୍ ଜିନିଷ, ଯୋଉଟା କି ଲାଇଫ୍ ଲଙ୍ଗ୍ ମନେ ରହିବ ସବୁବେଳେ। ୟା ପରେ କି କାହା ବାଟରେ କୁଆଡେ ପଳେଇବୁ ଠିକଣା ନାହିଁ, ଆଉ କିଛି ଦିନ ପରଠୁ ନିଜେ ମୁହଁକୁ ମାରିକି ଲାଇଟ୍ରେ ଆପଣ ଦେଖଉଛୁ ମୁହଁ। ତାହେଲେ ଆମେ ରହିଲୁ ପିଲା, ଆଶା କରୁଛୁ ତମମାନଙ୍କୁ ବି ଭଲ ଲାଗିଥିବ, ନିଶ୍ଚୟ ନିଶ୍ଚୟ। ତେଣୁକରି ପୁଣି ଦେଖା ହବ ଆଉ ଥରେ ଆପଣମାନଙ୍କ ସହିତ, ମାନେ ଆପଣମାନେ କହିଲେ ଏମାନଙ୍କର ଆପଣମାନେ ନାହିଁ, ଆପଣଙ୍କର ଆପଣମାନେ। ମୁଁ କ'ଣ କହିଲି କିରେ? ଯାହା କହିଲି ଭଲ କହିଲି। ହଉ ନୂଆ ଭିଡ଼ିଓରେ ଦେଖା ହବ କାଲି ସକାଳେ, ରହିଲି, ଜୟ ହିନ୍ଦ୍, ବାଏ ବାଏ, ହରି ବୋଲ, ହରି ବୋଲ।